ତିରିମରି ଥିବାରୁ ମୋ ପୁଅ ଯେଉଁ ବାହାଘର ସବୁ ସରିଯାଇଛି, ମୁଁ ତାଙ୍କ ପାଖରେ ଚଳି ପାରିଲିନି କି ବୋହୂମାନେ ପାଖରେ ଯଦି ଭଲ ଭାବରେ କଥାବାର୍ତ୍ତା କହିଲି ସେ ମୋତେ ଉଲଟା ଉଲଟା କହିଲେ କି ତାଙ୍କ ପାଖରେ ଆଉ ଦ୍ୱନ୍ଦ୍ୱ କରିବା ପାଇଁ ଚାହିଁଲିନି। ଆମ କୁହେ ନାହିଁ, ତାର ବି କେହି ନାହିଁ, ଆମ ଦେଖାଶୁଣା କୁହେ ନାହିଁ। ଆମ ଏଇ ଅବସ୍ଥାର ଆମେ ତାକେ ସଂସାର କରିକି ସେ ବି ତାକେ ଭାଲମନ୍ଦ ଦେଇନେ ତାର ବି ଦେଖିବ, ଆର ଆମର ଭାଲମନ୍ଦ ଦେଇନେ ସେ ଦେଖିବ। ଆମର ଖୁସି, ଆମ ବହୁତ ଖୁସି। କେତେ ଦୂର ଖୁସି, ସେ ନୂଆ ଯୌବନ ଫେଣେ ଆସିଲ ବୋଲିକି ସେଇଟା ଖୁସି, ଆଉ କିଛି ନୁହଁ।